ଆଜ୍ଞା ଆମ ସରକାର ଯାହା ହଉ ବିଶ୍ୱାସ କରିବେ ଗାଁ ଗାଁ ରାସ୍ତା ଚିକ୍ ଚିକ୍ କରିଦେଇଛନ୍ତି ଆଉ କୋଉ ଗାଁକୁ ବି ଯିବେ ମାନେ ମାଟି ଘର ଆଉ ପାଇବେନି। ଏବେ ରିସେଣ୍ଟଲି ଆମର ମୁଁ ଭାବିଲି ଗୋଟେ ଭଜନଟେ କାଢ଼ିବି, ସେଥିରେ ଗୋଟେ ଗରିବ ନୋକର କ୍ୟାରେକ୍ଟର ଥିଲା। ମୁଁ ଭାବିଲି କି ଯାଉଛି ଗୋଟେ ଗାଁ ଗହଳିରେ କେଉଁ ଗୋଟେ ସୁଟିଂ କାଢ଼ିବି, ଗରିବ ନୋକ ଘର ଥିବ, ଚାଳମାଳ ଲାଗିଥିବ, ଆଉ ଟିକେ ମାଟି ବାଟି ଘର ହେଇଥିବ, ପିଣ୍ଡା ପିଣ୍ଡା ହେଇଥିବ, ମୁଁ ଟିକେ ଉଲୁଲୁ କରିକି ଟିକେ ଗୋଟେ ଭିଡ଼ିଓଟେ କାଢ଼ିବି। ବିଜ୍ଞାନ ବିଶ୍ୱାସ କରେ ଖୋଜି ଖୋଜି ଆକା ପୁରା ଧଇଁ ପେଲି ହେଇଗଲି, କିନ୍ତୁ ମୁଁ ମାଟି ଘର ପାଇଲିନି। କିନ୍ତୁ ଯେଉଁ ଘର ପାଇଲି ମୋତେ ଲାଗିଲାନି କି ସେଇଟା ଗରିବ ଶ୍ରେଣୀରେ ଯାଉଛି, ଉପର ଶ୍ରେଣୀରେ ଯାଉଛି। ଆବାକ ହେଇଗଲେ ନା, ମୁଁ କେଉଁ ଅଳିଆ ଗଦାକୁ ଆପଣଙ୍କୁ ନେଇ ଆସିଛି। ଏଠି ମଣିଷ କେବେ ରହୁନଥିବେ, ଏଇଟା ଭାଙ୍ଗି ଯାଇଥିବା କୌଣସି ଗୋଟେ ଗୁହାଳ ଘର ହେଇଥିବ, ନାଇଁ ଏଠି ଆହୁରି ବି ଅଛି ଜିନିଷ। ଦେଖନ୍ତୁ ଭାବିବେ ଗାଁଟା ସାରାର ମଇଳା ଆବର୍ଜନା ଏଇଠି ଆସି ପଡ଼ୁଛି, ଭାବୁଛନ୍ତି? ଭାବି ଏଇଟା ସ୍ୱାଭାବିକ, କାରଣ ପାଖରେ ଯେଉଁ ମଣିଷଟି ବସିଛି ସିଏ ମାନସିକ ବିକୃତ। ଆପଣ ଏ ଟୋଟାଲି ସିଚୁଏସନ୍ ଦେଖିକି ଭାବୁଥିବେ ଯେ ଏ ଘର ଭଙ୍ଗା ଘର, ବର୍ଷ ବର୍ଷ ଧରି ଭାଙ୍ଗିକି କେଉଁ ଗୁହାଳ ଘର ପଡ଼ିଛି, ଆଉ ଏଠି ଗାଁଟା ସାରା ଲୋକ ଅଳିଆ ପକାଉଛନ୍ତି, ଆଉ ଏଠି ପାଗଳଟେ ବଇଛି। ଆଜ୍ଞା ନାଇଁ, ଏଇଟା ଜଣଙ୍କର ରାଜଉଆସ, ତା ପାଇଁ କ'ଣ ପାଇଁ ଏଠି ସବୁ ସରକାରୀ ଯୋଜନା ଆଜ୍ଞା ଫେଲ୍ ମାରିଯାଇଛି। ସିଚୁଏସନ୍ ଦେଖି ବୁଝିପାରୁଥିବେ, ବୃଦ୍ଧା ମହିଳାଟେ ବସିଛନ୍ତି, ସେ ନା ତାଙ୍କ ପାଖରେ ଘର ଅଛି, ନା ତାଙ୍କୁ ରୋଜଗାର କରିକି ଦେବା ପାଇଁ ପିଲାଟେ ଅଛି, ନା ତାଙ୍କୁ ସରକାର ଭତ୍ତା ଦେଉଛନ୍ତି, ନା ତାଙ୍କୁ ଘର ଦେଇଛନ୍ତି, ନା ତାଙ୍କୁ କିଛି ଦେଇଛନ୍ତି। ଦେଇଛନ୍ତି ତ କେବଳ ଦୁଃଖ, ଆଉ ସରକାରୀ ଲୋକମାନଙ୍କର ହେତୁ ସେତେବେଳେ ପଡ଼େ ଯେତେବେଳେ ଭୋଟର ସମୟ ଆସେ, ଯେତେବେଳେ ଏମାନେ ଲୋଡ଼ା ପଡ଼ନ୍ତି ସେମାନଙ୍କୁ ଚୟନ କରିବା ପାଇଁ। କିନ୍ତୁ ଅନ୍ୟ ସମୟରେ ଏମାନେ ଏଇ ଅବସ୍ଥାରେ ଥାନ୍ତି। ଏ ମାଉସୀ ଜଣଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛନ୍ତି ପୁରା ଗାଁରେ, ଇଏ ବୋଧେ ସବୁଠୁ ବଡ଼ ଲୋକିଆ ତାଙ୍କେ ଦେଖାଯାଇଛନ୍ତି, ଯେଉଁଥିପାଇଁ କି ସିଏ ଗୋଟେ ପାଗଳ ପୁଅକୁ ସାଙ୍ଗରେ ଧରିକି କେଉଁ ଅବସ୍ଥାରେ ରହୁଛନ୍ତି 2022ରେ ବି। କିନ୍ତୁ ସରକାରଙ୍କ ଆଖିରେ ଇଏ ବୋଧେ ବହୁତ ବଡ଼ ଲୋକ, ଏଇଟା ବୋଧେ ରାଜଉଆସ, ଏଇଟା ମୁଁ କହୁନି ଆଜ୍ଞା, ଗାଁ ଲୋକ କହୁଛନ୍ତି। ସରକାର ଆମର ସ୍ଥାନୀୟ ପ୍ରତିନିଧି ଆର୍ ପ୍ରଶାସନକେ ମୁଇଁ ଦାୟୀ କରିବି, କାଁ କରିବି ବୋଇଲେ ଦୀର୍ଘ 10 ବରଷ ହେଲାନ ଘର ଯେନ୍ମାନେ ନାଇଁ ପାଇବାର କଥା ଏଇ ପାଇକିରି ସେମାନେ ବିଲ୍ଡିଂ ବନେଇକି ରହୁଛନ୍, ଏସ୍ କରୁଛନ୍, କିନ୍ତୁ ଯିଏ ପାଇବାର କଥା ଯୋଗ୍ୟ ଯେ ସେ ନାଇଁ ପାଇବାର, ଏତୁ ବୋଲି ଆର୍ ଦୁଃଖର କଥା କିଛି ନାହିଁ। ଆଉ ଦେଖୁନ୍ ଆଜ୍ଞା, ସରକାର ଡିମ୍ଡିମି ପିଟୁଛନ୍ ଯେ ବାହାଦୁରୀ ନେଉଛନ୍, ସମସ୍ତଙ୍କୁ ମୁଇଁ ସବୁ ଦେଇଛେଁ, ବହୁତ ଯୋଜନା କରିଛେଁ ବୋଲି କହୁଛନ୍। ଭାଇନା ବୁଝିପାରୁନାହାନ୍ତି କି, ସବୁ ଘର ଯାକ ଯଦି ଏକାବେଳେକାରେ ସେମାନେ ଚିକିଚିକିଆ କୋଠା ଘର କରିଦେବେ, ତାହେଲେ ଯେଉଁ ଶେଷ ମୁହୂର୍ତ୍ତରେ ହାତ ଗୋଡ଼ ଯୋଡ଼ି ପରେ ଚୁଟି କେମିତି ଧରିବେ, ମାନେ ହାତ ଗୋଡ଼ ଯୋଡ଼ିବେ ଯେ ଯେଉଁ ଦେଖ ସେଥର କରିପାରୁନଥିଲି, 22 ବର୍ଷ ହେଲାଣି ଯାହା ମୁଁ କରିନାହିଁ, ଏଇ ବର୍ଷରେ ସବୁଯାକ ଏକାଥରେ କେ ରୋଇ ପକେଇବି, ବୁଝିପାରିଲେ? ଗୋଟେ ମଞ୍ଜିଟା ଛାଡ଼ିବେ ନା, ଆଉ ଯେଉଁମାନେ ଘର ଯାଇ କରିଛନ୍ତି ସେମାନେ ବା ନିହାତି ନିପଟ ଗରିବ ଲୋକ, ତାଙ୍କେ ସେଥିପାଇଁ ଘର ମିଳିଛି ବିଲ୍ଡିଂ, ଆଉ ଏମାନେ ଦେଖୁନ କୋଟିପତି ଲୋକ ତ, ସେମାନଙ୍କୁ ଦେଇନାହାନ୍ତି, ସେମାନଙ୍କୁ ରଖିଛନ୍ତି, ଆଉ ଥରେ ଯେଉଁ ଇଲେକ୍ସନ୍ ହବ ସେତେବେଳେ ଆସିବେ, ପୁଣି ପ୍ରମିସ୍ କରିକି ଯିବେ, ପୁଣି ଇଟା ପଥର ଟିକେ ଯୋଡ଼ିଦେବେ, ପୁଣି ଆଉ ଥରେ ଇଲେକ୍ସନ୍ ଆସିଲେ ତାଙ୍କର ଛାତ ପଡ଼ିବ। କିନ୍ତୁ ସେତେବେଳକୁ ଏ ବୃଦ୍ଧା ଜଣଙ୍କ ବଞ୍ଚିଥିବେ କି ତାଙ୍କ ପୁଅ ଜଣଙ୍କ ବଞ୍ଚିଥିବେ କି ମରିଥିବେ, ତାର ଠିକଣା ନାହିଁ। ସେ ବୃଦ୍ଧା ଜଣଙ୍କ କେତେ ଦୁଃଖରେ, ମାନେ ତାଙ୍କ କଥା ଶୁଣିଲେ ମାତ୍ର ଦୟା ଲାଗୁଛି, ତାଙ୍କ କଥା କିଏ କେମିତି ଶୁଣୁନାହାନ୍ତି, ଆଉ ସେଇଟା ବି ସେ କହୁଛନ୍ତି ସେ କେମିତି ବଞ୍ଚିତ ହୋଇଛନ୍ତି, ସେଇଟା ବି ଆକା ମୁଁ ଭାବୁଛି। ଆମେ ଗାଁ ରହିଛି ବସିଛି ଲୋକ ସମକର ଇନ୍ଦିରା ଆବାସ ହେଲା, ମୋର ଟାଣି ହେଲା, କେତେ ଅର୍ଜି ପତ୍ର କନି ନଗଲା, କେହି ନି ଶୁଣବାର ମୋର କଥାକେ, ଭିଡ଼ିଓ କଲ ବି କଲେନ କେହି ନି ଶୁଣବା, ପାଲେ ଖାଉଛୁ ନେଇ ପାଲେ ନେ ଆଜ୍ଞା, ସତ କଥା କହିଲେ ବା 14 କେଜି ବେଚୁ ପାଉଛୁ 2 ମାପ ବୋଲେ 10 କେଜି କେତେ ହେବା, 10 ବେଲ ହେବା କେନୁ, ଆର୍ ସେଇଠୁ ଘଟିଗଲେ ଏନ୍ତା ଲୋକ ଆହା କରିକି ଦେସନ୍, ମାନେ ତମେ କାଁ କରି ଭୋକେ ମରବୁ ବୋଲସନ୍। ଆର୍ ମୋର ପୁଅ ତ କମାଉଥିଲା, ରାତ ଛାଡ଼ି ଦେ ଛାଡ଼ି ତାମିଲ ତ କମାଉଥିଲା, ମୋର ପୁଅ ଏବେ ବୋଝା ଜଖା ହେଲା, ବସୁଥିଲା ମୋତେ, ମୁଇଁ ତାହାକେ ପୋଷୁଛେ ମାଗି ଯାଚି କରି, ଆର୍ କାଣା ଗାଁ ମା ଲୋକ ନେଇ ଦେଖୁଛନ୍ କେମିତି ଅବସ୍ଥା କରି ଆମେ ଚଲୁଛୁଁ ଯେ। ଆଜ୍ଞା ୟାଙ୍କ କଥା ଶୁଣିଲେ କାହା ଆଖିରେ ବି ଲୁହ ରହିବନି, ୟାଙ୍କ ପରିସ୍ଥିତି ଦେଖିଲେ ଲାଗିବ
आहा दुनिया रो सबो जको दुख कियोन दियो आंकू दे दे चति यांको दुख लागिले मते लागुची दुनिया रे भाई मु बहुत खुशी रे अछि एटलीस्ट मो मुंडरे छातटे तो अछि ना आंको पाखरे वयस अछि ना आंको पाखरे पैसा अछि ना आंको पाखरे सरकारकर कोनोसी सुविधा सुजोग अछि काकर भोके मरबो बोलसन आर मोर पोतो कमौथिला रात छाड़ी दे छाड़ी तमिल तो कमौथिला मोर पुए तो बजा जखा है बसुला मत मुझ ताके पोसुचे माग जाची करी आर कण गाँव मार लोक नहीं देखुछ केमती अवस्था करें आम चलुचु जे आज्ञा एवं सरकारी अफिसर निद भांगी एवं से जाणिले मात्र एरिया जड़े पाइबा योग्य कि आज पर्यटन पाईना केबे आसी नांती 100 थरो 500 थरो परा निस्ट काडी थिबो ए लोक पाइबो से लोक पाइबो ए लोक दबो मु किण जानिनी पछपटे को 2000 टका दे दो ना तम नाटा आगु को चढे दे सब जानिची किंतु ए माने 2000 टका देई पान नथिबे हात गुंजा तांके पड़ी के रोई जाचन से माने निस्ट रे चढी नांती ता माने नुहे जे से लिस्ट रे एति पई मात्र चढी नांती से माने योग्य नोंती से माने लिस्ट रे एति पई चढी नथिबे जे से माने हात गुंजा देई नथिबे बिंका पंचायत समितर जो सिलाटी पंचायत रे जो आमर जने विधवा महिला अच्छा जो आवास योजना पर जो घर टे दरकार आज आमर पेनसन इश्यू रही कि रेसन कार्ड जो अच्छी से देखू आम घर पर कमी दिहब आम इनक्लूजन जदि ना इनक्लूजन करूँ भविष्य से घर मत पाइबे तथा आमर जो रेसन कार्ड जो चावल पाँचर कौन कर देखू समाधान करूँ कमी बेस एबे जो कहते आपण आखिरे पड़ा मुझसे दिन टाक मात्र जाग्रत करके अच्छी ए लोक मैंने कौदिन घर पाइबे से दिन आम कथा बिंका पंचायत समितर जो सिलाटी पंचायत रे जो आम जन विधवा महिला अच्छा जो आवास योजना पर जो घर टे दरकार आज आमर पेनसन इश्यू रही कि रेसन कार्ड जो अच्छी से देखू आम घर पर कमी दिहब आम इनक्लूजन जदि ना इनक्लूजन करूँ आ भविष्य से घर मत पाइबे तथा आमर जो रेशन कार्ड जो चावल पाँचर कौन कर देखू समाधान करूँ कमी बेस प्रभु दि दुख दिंतु एत भी दुख दिंतुनि जे देखिले मत फिल आहा केबे सर एमान दुख दिन मुझे जानी एम दुख दिन केबे सर कि रिक्वेस्ट करी आम सरकार को एक्चुअल जो मैंने पाइबा योग्य थे तो अनातु थे तो दुख बुझु थे तो भावतु।